ଏବେ ଯେଉଁ ଭାରତରେ ଆମେ କ୍ରସ୍ କଲୁ 100 କୋଟି ଟିକାକରଣ, ଏହା ସମ୍ପୂର୍ଣ୍ଣ ଭାବରେ ଐତିହାସିକ। ଏତେ କମ୍ ସମୟ ଭିତରେ 9 ମାସ ଭିତରେ ଭ୍ୟାକ୍ସିନ୍ ଡେଭଲପ୍ କରିକି ତାର ପ୍ରଡକ୍ସନ୍କୁ ବଢ଼େଇକି ପୁରା ଦେଶରେ 100 କୋଟି ଭ୍ୟାକ୍ସିନେସନ୍ସ କରିବା, ପୁରା ପୃଥିବୀରେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ନିକଟରେ IMF, ୱାର୍ଲଡ ବ୍ୟାଙ୍କ ମାନେ ମାନେ ବହୁ ବହୁ ମାତ୍ରାରେ ଏହାକୁ ପ୍ରଶଂସା କରିଛନ୍ତି। ଆମେ ମନେ ରଖିବା ଉଚିତ ଯେ ଏହି ପ୍ରୟାସ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ହୋଇପାରିଛି। ସେ କରୋନା ମହାମାରୀର ଆରମ୍ଭରୁ ହିଁ ଆମ ସମସ୍ତଙ୍କୁ ଆହ୍ୱାନ ଦେଇକି ମାସ୍କ ପିନ୍ଧିବା ପାଇଁ, ଫେସ୍ କଭରିଂ, ଦୂରତା ମେଣ୍ଟେନ୍ କରିବା ପାଇଁ ଏବଂ ଏଇ ଭ୍ୟାକ୍ସିନେସନ୍ ଷ୍ଟ୍ରାଟେଜି ପାଇଁ ସେ ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି ସମସ୍ତେ ଦେଖିଛନ୍ତି। ମୁଁ ଏବେ ମନେ ପକାଇଦେବା ପାଇଁ ଚାହୁଁଛି ଯେ ଗୋଟେ ସମୟ ଥିଲା ଯେତେବେଳେ କିଛି ବିରୋଧୀ ଏହାକୁ ବିରୋଧ କରୁଥିଲେ, ଭ୍ୟାକ୍ସିନ୍ ହେଜିଟେନ୍ସି ବୋଲି ଯାହାକୁ କହନ୍ତି, ତା ବିଷୟରେ ପ୍ରଶ୍ନ ଉଠାଇଥିଲେ ଏବଂ ଅନ୍ୟମାନେ କେତେବେଳେ କହିଲେ ତ ଏଟା କେନ୍ଦ୍ରର କାମ ନୁହଁ, ଆମେ ରାଜ୍ୟରେ କରିବୁ, ପୁଣି ପରେ କହିଲେ ଯେ ନା ଆମେ ରାଜ୍ୟରେ କରିପାରୁନୁ, କେନ୍ଦ୍ର କରୁ, ବିଭିନ୍ନ ପ୍ରକାରର ୟୁଟର୍ନ ନେଇଥିଲେ ବିରୋଧୀମାନେ ଏହା ଉପରେ। କିନ୍ତୁ ମୋଦିଜୀଙ୍କର ଫୋକସ୍ ଏହା ଉପରେ କେବେ ବି ଟିକେ ବି ଚାଲିନଥିଲା ଏବଂ ଆଜି ଆମେ ଯେଉଁ ସ୍ଥିତିରେ ପହଞ୍ଚିଛୁ, ତୃତୀୟ ଲହର ହେବାର ଯେଉଁ ସମ୍ଭାବନା ଥିଲା ସେଟା ଦୂରେଇ ଯାଇଛି ଏବଂ ପୁରା ଇକୋନୋମି ଉପରେ ଯେଉଁ ଭଲ ଇଫେକ୍ଟଟା ପଡ଼ିଛି ଅର୍ଥନୈତିକ ବ୍ୟବସ୍ଥା ଉପରେ, ପୁଣି ଥରେ ନର୍ମାଲସିକୁ ଫେରି ଆସିଲାଣି ଧୀରେ ଧୀରେ। ଏବଂ ପୁଣି ଥରେ ଆପଣ ମନେ ରଖନ୍ତୁ, ଗତ 5 ବର୍ଷ ହେଲା ପ୍ରତିବର୍ଷ ଭାରତର ଅର୍ଥନୈତିକ ପ୍ରଗତି ବଡ଼ ଦେଶମାନଙ୍କ ଭିତରୁ ସବୁଠାରୁ ଅଧିକ ତେଜ, ସବୁଠାରୁ ଅଧିକ ବେଗରେ ବଢ଼ି ଚାଲିଛି ଏବଂ ଏହି ବର୍ଷ ମଧ୍ୟ ଠିକ୍ ସେହା। ୱାର୍ଲଡ ବ୍ୟାଙ୍କ ଏବେ ଆନାଉନ୍ସ କରିଛି ଯେ ଏହି ବର୍ଷ ମଧ୍ୟ ଭାରତର ଅର୍ଥନୈତିକ GDP ଗ୍ରୋଥ ରେଟ୍ ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ଅଧିକ ରହିବ। ଏହି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆମେ ପୁରା ଭାବରେ ସ୍ୱୀକାର ତ କରୁଛୁ ପୁରା ଦେଶରେ ସମସ୍ତେ, ଯେଉଁଠି ଏବେ ରହିଯାଇଛି ସେ ଫେଜ୍ଟା ଏବେ କମ୍ପ୍ଲିଟ୍ ହେବ। ତାକୁ ସମସ୍ତେ ସ୍ୱାଗତ କରିକି ଯେଉଁ ପ୍ରକାର ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରଶଂସା ମିଳୁଛି, ଆମେ ଗର୍ବ ଅନୁଭବ କରିବା ଭାରତୀୟ।